ରଜରେ ସବୁଆଡ଼େ ମୌଜ ଜମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରେ ଘଟିଛି ଅଘଟଣ। ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ଦମ୍ପତି। ତେବେ ମୃତ୍ୟୁର କାରଣ ସଠିକ୍ ଭାବେ ଜଣାପଡ଼ିନଥିଲେ ବି ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ଦମ୍ପତି ହେଲେ ଦୁର୍ଗାଚରଣ ପୁଷ୍ଟି ଏବଂ ତାଙ୍କ ପତ୍ନୀ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏବେ ବି କୌଣସି କାରଣ ଜଣାପଡ଼ିନାହିଁ। ଖୋର୍ଦ୍ଧାରୁ ମହେଶ୍ୱର ନାୟକ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।